ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ହାତର ଡିଜାଇନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଗୋଟେ ହାତ ଏଇଠି ତିଆରି କରିଛି। ତ ଆଜିର ଭିଡ଼ିଓରେ ଆମେ ଏହି ହାତ ଡିଜାଇନ୍ର କଟିଂ, ଷ୍ଟିଚିଂ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପ୍ରଥମେ ଆମେ ହାତକୁ କେମିତି ସିଲେଇ କରିବା। ଆମେ ଯେମିତି ନର୍ମାଲ୍ ହାତ କଟିଂ କରନ୍ତି, ଏଇଟା ଆପଣ ଛୋଟ ହାତରେ ବି ଏଇ ଡିଜାଇନ୍ କରିପାରିବେ ଆଉ ଏମିତି 1/3 ହାତରେ ବି ଏଇ ଡିଜାଇନଟା କରିପାରିବେ। ତ ଏଇଟା ମୋର 9.5 ଇଞ୍ଚର ରେଡ଼ି ରହିବ ହାତ। ଏଇଠି ଦେଖନ୍ତୁ, ମେନ୍ କପଡ଼ା ଉପରେ ଆମେ ସିଲେଇ କରିକି ଆଉ ପଲ୍ଟି କରି ନେଇଯିବା ପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସିଲେଇ ହେଇଗଲା। ଏବେ ପୁଣି ଏଇଠି ଆଉ ଥରେ ଗୋଟେ ସିଲେଇ ପକାଇଦେବା। ଏଇଟା ଭଲ ଭାବେ ଆମର ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଜଏଣ୍ଟ ହେଇଯିବ। ତାର ଚାରି ସାଇଡ଼୍ର କପଡ଼ାକୁ ଏଇଠି କଟିଂ କରିଦେବା ସିଲେଇ କରିକି। ଏବେ ଦେଖନ୍ତୁ, ଏଠି ହାତକୁ ସମାନ କରିକି ରଖିଲା ପରେ ଏଇଠି ଆମେ ମଝିରେ ଡିଜାଇନ୍ ତିଆରି କରିବା। 6 ଇଞ୍ଚର କଟ୍ କରିବା ଏଇଠି। ତା ପାଇଁ ମୁଁ ଏଇଠି ପେଷ୍ଟିଂ ପେପର୍ ନେଇଯାଇଛି। ଏଇଟା ତାର ଲମ୍ବଟା ଅଛି 8 ଇଞ୍ଚର। ଦେଖନ୍ତୁ, ଏବେ ଏଇଠି ଆମେ ଟୋଟାଲ୍ 6 ଇଞ୍ଚରେ ଆମେ ଦୁଇ ପଟ ସାଇଡ଼୍ରେ ଗୋଟେ ଗୋଟେ ଇଞ୍ଚ ପେଷ୍ଟିଂ ଛାଡ଼ିଦେବା ଆଉ ସେଣ୍ଟରରେ ଗୋଟେ ଦାଗ ଦେବା। ସେଇଠୁ ବାହାରକୁ 1 ଇଞ୍ଚରେ ଦାଗ ଦେବା। ଦେଖନ୍ତୁ, ଏମିତି ତାକୁ ଡ୍ରଇଂ କରି ନେଇଯିବା। ଏବେ 1 ଇଞ୍ଚର ପେଷ୍ଟିଂ ଛାଡ଼ିକି ଏକ୍ସଟ୍ରାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏବେ ଭିତର ସାଇଡ଼କୁ କଟିଂ କରିବା। ଦେଖନ୍ତୁ, ସେମିତି ହେବ ଡିଜାଇନ୍। ଅସ୍ତ୍ର ଉପରେ ରଖିକି ଆଉ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ତାର ଚାରି ସାଇଡ଼ର କପଡ଼ାକୁ ସିଲେଇ କରିଦେବା। ଏବେ ପୁଣି ତାକୁ ଏଇଠି ଫୋଲ୍ଡ କରିକି ତାର ସେଣ୍ଟର ବାହାର କରି ନେଇଯିବା ଆଉ ହାତର ମଧ୍ୟ ଏଇଠି ଫୋଲ୍ଡ କରିକି ସେଣ୍ଟର ବାହାର କରି ନେଇଯିବା। ଉପର ସାଇଡ଼ରୁ 2 ଇଞ୍ଚରେ ଗୋଟେ ମାର୍କ କରିକି ସେଇଠି ଆମେ ଡିଜାଇନକୁ ରଖିବା ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ, ପ୍ରଥମେ ମଝିରୁ ଆମେ ସିଲେଇ କରିବା, ତାପରେ ଏଇଠି ସାଇଡ଼୍ ସାଇଡ଼୍ରେ ପୁଣି ସିଲେଇ କରି ନେଇଯିବା। ଏଇଠି ପେଷ୍ଟିଂ ଉପରେ ଆମେ ସିଲେଇ ଚଢ଼େଇବାନି, ତାର ପୁରା ସାଇଡ଼୍ରେ କରିକି ସିଲେଇ କରିବା। ଦେଖନ୍ତୁ, ଏଇଠି ଆମର ଲାଗିଯାଇଛି। ଏବେ ତାକୁ ଫୋଲ୍ଡ କରିଦେଇକି ଆମର କପଡ଼ା, ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା ଆଉ ତାର ପୁରା ଡିଜାଇନରେ ଛୋଟ ଛୋଟ କଟ୍ ଲଗାଇ ନେଇଯିବା। ଏବେ ତାକୁ ଏଇଠି ପଲ୍ଟି କରିଦେଇକି ଏଇଠି ପ୍ରେସ୍ ମୁଁ କରି ନେଇଛି। ଏବେ ଦେଖନ୍ତୁ, ଏଇଠି କପଡ଼ା ମୋର ଅଛି 6 ଇଞ୍ଚର ଚଉଡ଼ା ଆଉ ଏଇଟା ମୁଁ ଶାଢ଼ୀରୁ ଏତିକି ଚଉଡ଼ାର କପଡ଼ା ବାହାର କରି ନେଇଛି ଡିଜାଇନ୍ ପାଇଁ। ଏବେ ଦେଖନ୍ତୁ, ଏଇଠି ଛୋଟ ଛୋଟ ସାଇଜ୍ର ଆଉ ପ୍ରିଲ୍ ଲଗାଇ ନେଇଯିବା। ପୁରା ସେଣ୍ଟରରେ କରିକି ସିଲେଇ କରିବା ପ୍ରଥମେ, ତାପରେ ଏଇ ସାଇଡ଼୍ର ପ୍ଲିଟ୍କୁ ସାଇଜ୍ କରିକି ସିଲେଇ କରିଦେବା। ଏମିତି ହିଁ ଦୁଇ ପଟ ସାଇଡ଼୍ର ଯାକ ସିଲେଇ କରି ନେଇଯିବା ପ୍ରଥମେ। ତ ବହୁତ ହି କମ୍ ସମୟରେ ଆମର ତିଆରି ହେଇଯିବ ଡିଜାଇନ୍, ହାତ ଡିଜାଇନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ହାଇପ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନେଇଯିବେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଡିଜାଇନକୁ ତଳ ସାଇଡ଼ରେ ରଖିକି ଆଉ ଏଇଠି ସିଲେଇ କରି ନେଇଯିବା ସାଇଡ଼୍ ସାଇଡ଼୍ରେ। ଦେଖନ୍ତୁ, ଏଇଠି ଆମର ଆଟାଚ୍ ହେଇଗଲା ଡିଜାଇନ୍। ଏବେ ଆମେ ୟାର ଏକ୍ସଟ୍ରା କପଡ଼ା ସବୁକୁ କଟିଂ କରିଦେବା। ଦେଖନ୍ତୁ, ଏବେ ଆମର ଯେଉଁ ଭିତରେ ପେଷ୍ଟିଂ ଅଛି ଆଉ ସେଇଠି ଆମେ ଏମିତି କପଡ଼ାକୁ, ଏକ୍ସଟ୍ରା କପଡ଼ାକୁ ମୋଡ଼ି ଦେଇକି ତାର ଚାରି ସାଇଡ଼କୁ ସିଲେଇ ଦେବା। ତାର ଚାରି ସାଇଡ଼୍ ସିଲେଇଲା ପରେ ଆମେ ବ୍ୟାକ୍ ସାଇଡ଼୍କୁ ଏଇଠି ହେମିଂ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଆମେ ହେମିଂ କରିବା। ଏବେ ଆମେ ଯେଉଁ ମଝିରେ ଗୋଟେ ସିଲେଇ ପକାଇଥିଲେ, ତାକୁ ଖୋଲି ନେଇଯିବା ଆଉ ୟାକୁ ପୁଣି ଏଇଠି ଫୋଲ୍ଡ କରିକି ଚକ୍ରେ ପ୍ରଥମେ ଦାଗ ଦେଇଦେବା। ତାପରେ ଏଇଠି ଆମେ ଛୋଟ ଛୋଟ ମୋତି ନେଇ ଆସିକି ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି ଆପଣଙ୍କ ପସନ୍ଦ ଅନୁସାରେ ଗୋଲ୍ଡେନ୍ କିମ୍ବା ହ୍ୱାଇଟ୍ର ଦେଇପାରିବେ। ଦେଖନ୍ତୁ, ଏମିତି କରିକି ଆମେ ପୁରା ଡିଜାଇନରେ ଆଉ ଲଗାଇ ନେଇଯିବା। ଆଉ ଏଠି ଦୁଇଥର କରିକି ସିଲେଇ କରି ନେଇଯିବା ଆଉ ସୂତାକୁ ଫୋର୍ ଫଲ୍ରେ ରଖିବା। ଦେଖନ୍ତୁ ଫ୍ରେଣ୍ଡ, ବ୍ୟାକ୍ ସାଇଡ଼୍କୁ ମୁଁ ଏଇଠି ହେମିଂ କରି ନେଇଯାଇଛି ଆଉ ପୁରା ହାତ ଆମର ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଏମିତି ହିଁ ଆଉ ଗୋଟେ ମଧ୍ୟ ତିଆରି କରି ନେଇଯାଇଛି ଏଇଠି। ଦେଖନ୍ତୁ, ସୁନ୍ଦର ଲାଗୁଛି ହାତ ଡିଜାଇନ୍। ଏମିତି ହିଁ ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା ବ୍ଲାଉଜ୍ ମୋର କମ୍ପ୍ଲିଟ୍ ହେଇଛି ଆଉ ଏଇଟା ଫୋର୍ ଟକ୍ସରେ ବ୍ଲାଉଜ୍ ତିଆରି ହେଇଛି, ଫୋର୍ ଟକ୍ସ ବେଲ୍ଟ ବ୍ଲାଉଜ୍। ଆଉ ତା'ର ଏଇ ବ୍ଲାଉଜ୍ କପଡ଼ାରୁ ହିଁ ପାଇପିଂ ଲାଗିଛି। ଦେଖନ୍ତୁ, ରାଉଣ୍ଡ ଅଛି ବ୍ୟାକ୍ ସାଇଡ଼୍ ଆଉ ତା'ର ଚଉଡ଼ା ଦେଖନ୍ତୁ, ଏଇଠି 7 ଇଞ୍ଚର ବ୍ୟାକ୍ ସାଇଡ଼୍ ଆମର ଅଛି। ଡିପ୍ଟା ବହୁତ କମ୍ ଅଛି। ଆଉ ତା'ର ଇଏ ହେଲା ବ୍ଲାଉଜ୍ର ଡିଜାଇନ୍, କେବଳ ହାତ ଡିଜାଇନ୍। ଆଉ ଇଏ ହେଲା ତା'ର ଶାଢ଼ୀ। ୟା ମ୍ୟାଚିଂରେ ବ୍ଲାଉଜ୍ ଆମର ରେଡ଼ି ହେଇଛି।